ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଆଜି ବି ବାହାରି ଯାଇଥିଲି ମୁଁ କଲେଜ। ବଟ୍ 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 ଆଜି ଆମ କଲେଜ ଯିବାର ନଥିଲା, କାହିଁକି ନା ଆଜି ଜୟଦେବ ଭବନରେ ଆମର ଗୋଟେ ସେମିନାର ଆଟେଣ୍ଡ କରିବାର ଥିଲା। ତ ଆମେ ଏଠି ପହଞ୍ଚି ଯାଇଥିଲୁ ଜୟଦେବ ଭବନ ଫ୍ରଣ୍ଟରେ। ଆଉ ଯେଉଁ କୁହନ୍ତିନି ଘର ପାଖ ବସ୍ ଫେଲ୍, ତ ସେମିତି ଏ ପିଲା ଘର ପାଖରେ ହେଇକି ବି 9ଟାରେ କହିକି 10ଟାରେ ଆସୁଛି। ତାପରେ ସେଠି ଆସିକି ପହଞ୍ଚି ଯାଇଥିଲେ ଆମର ମ୍ୟାମ୍, ଆଉ ମ୍ୟାମ୍ ଆମକୁ ନେଇକି ପଳେଇଥିଲେ ସେମିନାର ହଲ୍ ଭିତରକୁ। ଆଉ ଏଇ ପିଲାକୁ ଦେଖୁନାହାନ୍ତି, ସେମିନାର ହଲ୍ ଭିତରେ ଆସିକି ବସିଲାଣି, ତଥାପି ୟାର ଦାନ୍ତ ଦେଖେଇବା କମ୍ ହେଉନି। ତାପରେ ପଳେଇ ଆସିଥିଲେ ଆମର ଗେଷ୍ଟ, ଆଉ ପ୍ରୋଗ୍ରାମକୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୀପ ପ୍ରଜ୍ୱଳନ କରିକି ପ୍ରୋଗ୍ରାମକୁ ଏଠି ଷ୍ଟାର୍ଟ କରିଦେଇଥିଲେ। ଆଉ କିଛି ଟାଇମ୍ ୱେଟ୍ କଲା ପରେ ଏଠି ସେମିନାର ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଯାଇଥିଲା। ବହୁତ ହି ବଢ଼ିଆ ଲାଗିଲା ସେମିନାର ଆଟେଣ୍ଡ କରିକି। ତାପରେ କିଛି ଟାଇମ୍ ପରେ ଆମକୁ ଟି ବ୍ରେକ୍ ଦିଆହେଇଥିଲା। କିନ୍ତୁ ଆମର କ'ଣ ଅଛି, ଟିରେ ତ ଆମ ପେଟ ପୁରିବନି ନା, ଆମର ବ୍ରେକଫାଷ୍ଟ ଆମେ କରିକି ଆସିନଥିଲୁ। ତ ସେଥିପାଇଁ ଆମେ ସବୁ ସାଙ୍ଗମାନେ ମିଶିକି ପଳେଇ ଆସିଲୁ ଦହିବରା ଖାଇବାକୁ। ସିରିୟସଲି ଗାଇସ୍, ଦହିବରାଟା ବହୁତ ହି ଟେଷ୍ଟି ଥିଲା। ମୁଁ ଆପଣମାନଙ୍କୁ ଲୋକେସନ୍ ଦେଇଦେଉଛି, ଗୀତା ଗୋବିନ୍ଦ ସଦନ ଆଗରେ ହିଁ ଦହିବରା ଭାଇ ଠିଆ ହୁଅନ୍ତି। ତାପରେ ଆମର ସେମିନାର ପୁଣି ଷ୍ଟାର୍ଟ ହେଇଯାଇଥିଲା, ଆମେ ଆସିକି ବସି ପଡ଼ିଥିଲୁ। ଆଉ ଏ ପିଲା ସେମିନାର ଆଟେଣ୍ଡ କରିବାକୁ ମୋ ମୁହଁକୁ ଅନେଇକି ବସିଥିଲା। ତ ମୁଁ ଏଠି ତାକୁ କହୁଥିଲି ଆଗକୁ ଅନେଇକି ସେମିନାର ଦେଖ ବୋଲି। ତାପରେ ଆମର ଲଞ୍ଚ ବ୍ୟବସ୍ଥା ବି ଥିଲା, ତ ଲଞ୍ଚ କରିକି ଆମେ ପଳେଇ ଆସିଲୁ ଘରକୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।